ନମସ୍କାର। ମୁଁ ଆଜି ଆପଣମାନଙ୍କୁ ବଡ଼ଦେଉଳରେ ଏକ ପ୍ରାଚୀନ ଭୋଗ ଗୋଟାଳି ତିଆରି କରିକି ଦେଖାଇବି। ଦୈନନ୍ଦିନ ଦଶଗୋଟି ଏମିତିକି ବିଶେଷ ଦିନ ଏଇ ଯେମିତି ମକର ସଂକ୍ରାନ୍ତି ଏବଂ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ରହିବା ସମୟରେ 6 ଦିନ କାଳ ଏହି ଭୋଗ ଲାଗି କରାଯାଏ। ଏହି ଗୋଟାଳି କରିବା ପାଇଁ ମୁଁ 1 କପ୍ ଚୋପା ସହ ବିରିକୁ ଦେଇଛି। ତାକୁ ଭଲ ଭାବରେ ଧୋଇଦେଲା ପରେ 2-3 ଘଣ୍ଟା ପାଇଁ ବତୁରେଇଦେବା। ତାପରେ ତାକୁ ଛାଣିକି ଯେତିକି ପାରିବେ କମ୍ ପାଣି ଦେଇକି ପୁରା କାଠୁଆ ବା ବହଳିଆ କରିକି ବାଟିନେବା। ତାପରେ ତାକୁ ଭଲ ଭାବରେ ଫେଣେଇଦେବା ବା ଗୋଳେଇ ନେବା। ବର୍ତ୍ତମାନ ଏହି ଗୋଳିଆ ବିରିରେ 1-2 ଚାମଚ ଓଦା ବା ସଜ ଚାଉଳର ଚୁନାକୁ ଦେଇଦେବା। ଚାଉଳ ଚୁନା ଏବଂ ବିରି ବଟାକୁ ପୁରା ଭଲ ଭାବରେ ମିଶାଇ ନେବା। ତାପରେ ଏହି ଗୋଟାଳିକୁ ଛାଣିବା ପାଇଁ କିଛି ଘିଅକୁ ଗରମ କରିନେବା। ଘିଅ ଗରମ ହୋଇଗଲେ ଆମେ ଯେଉଁ ବିରିକୁ ଗୋଳେଇକି ରଖିଥିଲୁ ନଡ଼ୁ ସଦୃଶ ଛୋଟ ଛୋଟ ଗୋଲ ଗୋଲ କରିକି ଏହାକୁ ଛାଣିନେବା। ଏହି ବରାଗୁଡ଼ିକୁ ବେଶୀ ସମୟ ଛାଣିବା ଆବଶ୍ୟକତା ନାହିଁ। ହାଲକା ରଙ୍ଗ ବଦଳିଗଲା ପରେ ପୁଣି ଆଉଥରେ ଏହାକୁ ଓଲଟେଇ ନେବା ଏବଂ ଆର ପାଖ ହାଲକା ରଙ୍ଗ ବଦଳିବା ପର୍ଯ୍ୟନ୍ତ ଛାଣିନେବା। ଏ ଦେଖନ୍ତୁ ମୁଁ ପୁରା ନାଲି କରୁନି, ଟିକିଏ ରଙ୍ଗ ବଦଳିଗଲା ପର୍ଯ୍ୟନ୍ତ ଏହାକୁ ଛାଣିନେବା। ଯେହେତୁ ଗୋଟାଳିକୁ 2 ଥର ଛଣାଯାଇଥାଏ ତେଣୁ ବର୍ତ୍ତମାନ ଆମେ ବେଶୀ ଏହାର ରଙ୍ଗ ପରିବର୍ତ୍ତନ କରିବାନି। ହାଲକା ରଙ୍ଗ ବଦଳିଗଲା ପରେ ଏ ଦେଖନ୍ତୁ ରଙ୍ଗ ବଦଳିଯାଇଛି। ଏବେ ଏହାକୁ କାଢ଼ିକି ଥଣ୍ଡା ହେବାକୁ ରଖିଦେବା ଓ ଛାଣି ହେଲା ପରେ ତାକୁ ବିଣ୍ଡୁଆ ସେବକକୁ ଦେଇ ଦିଆଯାଏ ଏବଂ ବିଣ୍ଡୁଆ ସେବକ ଏହିଭଳି ଭାବରେ ଶିଳପୁଆରେ ଏହାକୁ ବାଟିକି ଗୁଣ୍ଡ କରିଦିଅନ୍ତି। ଏହିଭଳି ଭାବରେ ଛଣା ହୋଇଥିବା ବଡ଼ାଗୁଡ଼ିକୁ ଗୁଣ୍ଡ କରିନେଲା ପରେ ଗୋଟେ ଯେକୌଣସି ଜାଗାକୁ କାଢ଼ିନେବା। ତାପରେ ଏଥିରେ କିଛି କଞ୍ଚା ଗୁଡ଼ କହିବାର ଅର୍ଥ ଏଥିରେ ଗୁଡ଼କୁ ପାଗ କରାଯାଏ ନାହିଁ। ଆପଣ ଗୁଡ଼କୁ ଗୁଣ୍ଡ କରିକି ନହେଲେ ତ ପାଣିଆ ଗୁଡ଼ କି ଯାହା ହେଲେ ବି 1-2 ଚାମଚ ଗୁଡ଼କୁ ଏଥିରେ ମିଶାଇଦେବା। ଏହିଭଳି ଭାବରେ ଗୁଡ଼କୁ ମିଶାଇଦେଲା ପରେ ଏହାକୁ ପିଠାସୁଆରଙ୍କୁ ଦେଇ ଦିଆଯାଏ। ସେମାନେ ଏଥିରୁ 10 ଗୋଟି ଗୁଳା ପ୍ରସ୍ତୁତ କରିଥାନ୍ତି। ଏହିଭଳି ଭାବରେ ପ୍ରତ୍ୟେକ ଦିନ 10 ଗୋଟି ଗୋଟାଳି ପ୍ରସ୍ତୁତ କରାଯାଇଥାଏ। ତାପରେ ପୁଣି ଥରେ ଏହି ପ୍ରସ୍ତୁତ ହୋଇଥିବା ଗୋଟାଳିଗୁଡ଼ିକୁ ଗରମ ଘିଅରେ ଛାଣି ନିଆଯାଏ। ଚୁଲିର ଆଞ୍ଚକୁ ଅଧିକରେ ରଖିକି ଗୋଟାଳିଗୁଡ଼ିକ ପୁରା ନାଲି ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଛାଣିନେବା। ଏ ଦେଖନ୍ତୁ ପୁରା ଭଲ ଭାବରେ ସୁନେଲି ରଙ୍ଗ ଏଥିରେ ଆସିଯାଇଛି। ଏବେ ଆମର ଗୋଟାଳି ପୁରା ଭଲ ଭାବରେ ହୋଇଗଲାଣି। ଏବେ ଆମେ ଚୁଲିକୁ ବନ୍ଦ କରିଦେବା ଏବଂ ଏହାକୁ ଗୋଟେ ଜାଗାରେ କାଢ଼ିନେବା। ଏ ଦେଖନ୍ତୁ ପ୍ରସ୍ତୁତ ହୋଇଥିବା ଗୋଟାଳିଗୁଡ଼ିକୁ ମୁଁ ଗୋଟେ ସରାକୁ କାଢ଼ି ନେଉଛି। ଶେଷରେ ବଡ଼ଦେଉଳରେ ଗୋଟାଳିଗୁଡ଼ିକ ପ୍ରସ୍ତୁତ ହୋଇଗଲା ପରେ ତୋଳାବଡ଼ୁ ସେବକ ଖଣ୍ଡରେ ମୃତ୍ୟୁମୂଳ କରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏହାକୁ ଅର୍ପଣ କରିଥାନ୍ତି। ଏହି ଗୋଟାଳି ଦୈନନ୍ଦିନ ମଧ୍ୟାହ୍ନ ଧୂପରେ 10 ଗୋଟି ଦିଅଙ୍କ ପାଖରେ ଲାଗିଥାଏ। ଏମିତିକି ବିଶେଷ ଦିନ ମକର ସଂକ୍ରାନ୍ତି ଏବଂ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ଥିବା ସମୟରେ ମଧ୍ୟ ଏହି ଗୋଟାଳି ଭୋଗ ଲାଗି କରାଯାଇଥାଏ।